ଖାଇଲେ ସକାଳେ ଗୋଟେ ଗୋଟେ ଖାଇକି ପେଟକୁ ସାଇଜ ଦୂର ରଖିବ, ଉଠାଣ ମଟନ ଗୋଟେ ଖାଇଲେ ଅବଜା ହେଇଯିବ। କାଲି ଆମ ପପୁ ସାରଙ୍କର ବାର୍ଥଡେ ତ ସେଥିପାଇଁ ସେଇ ଖୁସିରେ ଆଜି ଆମେ ମଟନ କରିଦେଲୁ। କ'ଣ ମ୍ୟାଡ଼ାମ ମାଛ ଖିଆ ଚାଲିଛି? କେତେ ପ୍ରକାରର ମାଛ? ୱାଃ କ୍ୟା ସିନ୍ ହେ, ୱାଃ କ୍ୟା ସିନ୍ ହେ। ବା ମାଛ, ଛୋଟ ମାଛ, ଗୋଲିଆ ମାଛ, କେତେ ପ୍ରକାର ମାଛ ଖାଉଛ? ତ ଜିମ୍ରୁ ଆସି ଗାଧୁଆ ଗାଧୁଆ ହେଇକି ଫ୍ରେଶ୍ ହେଇଗଲେଣି, ଏବେ ଖିଆ ହେବ। ମାଛ ହେଇଛି, ମାଛ ଭାତ ନାଦଣ ହେବ, ନାଦଣ ହେଇକି ଆଉ ଗୋଟେ ବହୁତ ବଢ଼ିଆ ଗୀତ ଗୋଟେ ବାବୁ ଇନଫେକ୍ସନ୍ରେ ଆଗକୁ ଆସିବାକୁ ଯାଉଛି। ତ ତା'ର ଆଜି ଆରେଞ୍ଜମେଣ୍ଟ ହେଉଛି ସମ୍ବିତ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଅଛି କରୁଛନ୍ତି ଯୋଗୁଁ ରେଡ଼ି ରେଡ଼ି। ତ ସେଇଠି ଟିକେ ଯିବାର ଅଛି, ସେଇଠୁ କାମ ସାରିକି ଆଉ ଗୋଟେ ଟିକେ କାମ ଫାମ ସାରିକି ସେ ରିଟର୍ନ ଆସିବା। ତା'ର ଯିବା ଖାଇବା, ତା'ପରେ ବାହାରି ବୁଲିକି ଯିବା। ଲେଟ୍ ହେଇଗଲାଣି। ଯେତେ ଦେଖେ ତତେ ଆଖିବି ପାସା ମେଣ୍ଟେନା, ହେଲେ ଆଖି ପାପ ଆଶାରେ ଯାଏ ନା। ଆମର ବି ବଢ଼ା ହେଇଯାଇଛି, ଏବେ ଭାତ ବହୁତ କମ୍ ଖିଆହେଉଛି, ଅଳ୍ପ ଟିକେ ପୁରା ଡାଏଟିଂ ପାଇଁ ଟିଭି ଲଗେଇବା, ଖାଇବା, ଭାରି ବୋଲିକି ଯିବା। ଜାଣିବି ମ୍ୟାଡ଼ାମ ଆଜି ସ୍ୱିଟର ବିଟର ପିନ୍ଧି ପୁରା ଉଷୁମରେ ଶୋଇଛନ୍ତି, ଏକାଥରେ ସକାଳୁ ଉଠିବାର ନାଁ ନୁହଁ। ଗରମ ଦରକାର, ହାତ ଗୋଡ଼ ସବୁ ହେଇଛି ହେଲେ ଜାନୁ କାଣି ଯିବ। ଭାଇ ସେ କିଛି ଜ୍ୟାଦା ନିଅ ଗାଇ ମତଲବ कुछ भी भाई था वो। देखो भाई तुम कितना फैन दे पूछो कॉलेज में बड़ा बड़ा बाहर है। कॉलेज में व्हाट्सएप रखते जो ये था एक जो गांव में लंबा गांव में गांव से उठने वाला ये लोग सही पर्सन लगे था सही चलो भी नहीं ऐसी तो सही लगी वो यही तो पिक वाला लगा बस बढ़िया लगी वो फिर लगे तो मैं प्लान कर पछड़ा। हेलो हाय नमस्कार जय जगन्नाथ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମର ବି ଚାଲିଛି। ଆଜି ହେଉଛି ସନ୍ଡେ, ମାନେ ରେଷ୍ଟ ଡେ, ମାନେ ଜିମ୍ ଛୁଟି ହେଇଛି। ଜିମ୍ ମାନେ ମୋର ଅଫିସ୍। ସନ୍ଡେରେ ଗୋଟେ ପାଲା କରିଛନ୍ତି, ଗୋଟେ ମଟନ ଆଜି ହେବ ଖାଇବା। ଯେହେତୁ ଖରାରେ ମଟନ ଖାଇଲା, ସକାଳେ ଗୋଟେ ଗୋଟେ ଖାଇକି ପେଟକୁ ସାଇଜ ଦୂର ରଖିବ, ଉଠାଣ ମଟନ ଗୋଟେ ଖାଇଲେ ଅବଜା ହେଇଯିବ। ଆର୍ ୟୁ କମେଡ଼ି ମି? ସକାଳେ ଘଣ୍ଟା ଗଜମ ଖିଆ ବି ମଟନ ରୋଷେଇ ଆରମ୍ଭ ହେଲାଣି? ନାଇଁ ମଟନ କିଛି ହେଇନି, ଯଦି ଗାଧୋଇକି ଆସେ ଆହୁରି ଗୁଣ୍ଡା ଖାଇଥାନ୍ତ କି ହେଇଯିବ ଏତିକି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଙ୍ଗ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ଲୋକ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସନ୍ଡେ, ଆଜି ସନ୍ଡେରେ ସରକାରୀ ମିଳିଥାନ୍ତି ନାହିଁ, ସେ ଯାଇନାହାନ୍ତି। ଆଉ ସକାଳୁ ସେ ଉଠିକି ତାଙ୍କର କ'ଣ ଚଲେଇଛନ୍ତି କାମ ଲ୍ୟାପଟପ୍ରେ। ଆଉ ଆଜି ବି ସାନ୍ଭି ବି ନାହିଁ, ସାନ୍ଭି ଯାଇଛି ଘରକୁ ଦୁଇ ଦିନ ହେଲାଣି ପଳେଇଲାଣି। ତା ଯେହେତୁ ସ୍କୁଲ ଏବେ ଛୁଟି ଅଛି, ତ ସେ ଘରକୁ ପଳେଇଛି। ଆଉ ଜାନ୍ଭି ଶୋଇଥିଲା, ପୁଣି ଉଠିକି କାନ୍ଦୁଥିଲା,
ପୁଣି ଏବେ ଶୋଇପଡ଼ୁଛି ତାହେଲେ ଆମେ ଯିବା ନିଜ ଭିତରେ ଦେଖୁଛି ଆସି ପୁରା ଦିବାସରେ ଆମର କେଉଁ ଅଛି କ'ଣ ନାହିଁ କ'ଣ ସବୁ ଚାଲିଛି ଦିବାସରେ ଆପଣମାନଙ୍କ ସହିତ ସବୁ ସେୟାର କରିବା ତ ଜାଣିନି ହେଉଛି ଶୋଇଛି ଏଠି ଶୋଇପଡ଼ୁଛି ଶୋଇଥାଉ ନା ଉଠିଲା ମାନେ କାନ୍ଦିବ ଆଉ ଶୀତ ମାନେ ସମସ୍ତଙ୍କୁ ପୁରା ଥଣ୍ଡା ଆମର ଶୀତ ଏବେ ଯେଉଁ ଦେହରେ ପଡ଼ୁଛି ତ ଆଜି ଯେହେତୁ ସନ୍ଡେ ସାର୍ ଘରେ ଅଛନ୍ତି ତ କହିକି ମଟନ୍ ଟିକେ ନେଇ ଆସିବା ଖାଇବା ଆଉ ମଟନ୍ ଆମର ସିଝା ପାଇଁ ବସିଯାଇଛି ମଟନ୍ ଟିକେ ସିଝା ହେଉଛି ଆଗେ ତା'ପରେ ହବ ଏଠି ବସିକି ଖାଉଛି ଚା ପିଉଛି କ'ଣ କହୁଛ ଝିଲିକି ଥଣ୍ଡା ପ୍ରବଳ ସେ ସେଥିପାଇଁ କିଛି କଥା କହିପାରୁନି ଆଉ ଏଠି ମଟନ୍ ଆମର ସିଝା ବସିଛି ଚର୍ବି ଏଠି ଥୁଆହେଇଛି ଟିକେ ଘୋଡ଼େଇଦେବା ଘାଣ୍ଟିଦେବି ହଁ ପାଣି ବାହାରିଲାଣି ହଳଦୀ ସବୁବେଳେ ଭିଜିନି ଧୀରେ ଧୀରେ ଭିଜିବ ଆମର ବି ମଟନ୍ ପୁରା ସିଝା ହେଇଗଲା ହଁ ରେଡ଼ି ହେଇଛି ପୁରା ମଟନ୍ଟା ତେଲ ବି ବାହାରି ପଡ଼ିଲାଣି ମଟନ୍ର ଖାଇହବ ହଁ ସିଝି ହେଇଯିବ ପୁରା ଚର୍ବି ବେଶୀ ହେଇଛି ନା କ'ଣ କଲିଜା ଆଣିଥିଲା ନା ଦେଖ ଯଦି ସାନ୍ବି ନାହିଁ ସାନ୍ବି ଖାଇଦେଲା ମୋତେ ସେ ବି ଭଲ ପାଇନି ତ ଭଲ ପାଇଲେ କ'ଣ ତୁ ଖୁଏ ଦେ ସିଏ ଭଲ ନଥାଉ ଆଉ ଟିକେ ନେଲନି ଦେଖ ତ ଟିକେ ବନ୍ଦ କରିବା ନହେଲେ କ'ଣ ହେଇଛି ସିଝିନି ଏଠି ସିଝିବ ତାହେଲେ ସେ ଟିକେ ସିମ୍ରେ ବସେଇଦେଲେ ହେଇଯିବ ତାହେଲେ ନା ମଟନ୍ ଆଉ ଟିକେ ସିଝିବ ଆମର ତାପରେ ଏତେ ସମୟ ହେଲେ ବସିଲାଣି ସିଝିଯିବା କଥା ତ I don't know. ତ ଜାହ୍ନି ବେଳେ ଆମର କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଜାହ୍ନି ଆଜି ବହୁତ ଲେଟ୍ ହେଇଗଲାଣି ଗାଧିଲା ବେଳକୁ ଜାହ୍ନି ଆମର ଘଷା ହେଉଛନ୍ତି ଏଠି କିଏ ଛିକିରେ କିଏ ଛି ଠିଆ ହେଇଛନ୍ତି ଜାନୁ ଜାନୁ ଠିଆ ହେଇଛ କେଡି ଟିକେ ହେଇଛୁ ଲୋ ଜାନୁ ତୁ ଟଙ୍କା ଦେଇଦ ତ ଜାନୁ ଆମର ଏବେ ଗାଧେଇବ ଝିଲି ଘଷି ଦେଉଛି ତାପରେ ସେ ରାତିରେ ଗାଧେଇବ ଆଉ ଟିକେ କେହି ପପୁରୀ କେବେ କେହି ନାହାନ୍ତି କାହିଁ ପପୁ ଯାଇକି ଘର ଦେଖିବାକୁ କେତେବେଳେ ଆସିଲି ବାଲକୋନିରେ ଟିକେ ଭଲ ଲାଗୁଛି ସାର୍ ପୁରା ବାଲକୋନିରେ ବସିକି ମଟନ୍ ଖିଆ ହେଉଛି ଆଜି ପୁରା ଦିନ ସାରା ୱାଃ କ୍ୟା ଆକ୍ଟିଂ କର ରହା ହୈ ଫ୍ରି ହୋ କେମିତି ହେଇଛି ଟେଷ୍ଟି ମଟନ୍ ଏବେ ଦେଖିକି କେମିତି ଆଠରେ କରିବା ଇଚ୍ଛା ସବୁଦିନ ମଟନ୍ ଆଣି କରିବା ଦେଖିଲା କ'ଣ ମଟନ୍ ଆଣି କରିବା ଦେହ ପାଇଁ
हेल्थ मेंटेन कर संदी हो मंगलवार नला बुद्धम दे छी जे अभी मजा आएगा ना भिड़ो माल की दे रे दिस इज गोइंग के बट होयनी हो ये सारे कॉलेज आछी थे कॉलेज आछी अधिकन सारे कोइछन कॉलेज केते रे अधिकन जे आगो पे बहुत अधिकन छ सबरो मटन हबर आज कोन पे मटन हे छि ना कल हम पप्पू सारन कर बर्थडे त से तो सही खुश रे आज मटन बतलो ए तो लेटेस्ट न्यूज़ है ए तो लेटेस्ट न्यूज़ है पप्पू कहले हम छप पे की रखिबी बर्थडेटा छप पे की रखिबो हम कहिबी ने 26 तारिख दिन जणे 25 रे जणे हम मन ले नै ना तो काई छप पे के रखिबो तो पई तो करा होजी मटन कसा खाइबा दबा कलिजा खाई कलिजा मत दिए जन्म हाँ पकड़ जन्म तेल पकसी तो मास्टर भाई को बोल दिया मोर इंडियन जब रुपी दे ए ने सगा टाइगर खाई के आ तो आप दिलाए आ टाइगर दू ये सफाई जे कर लीजिए कि देख लो हां ए कर लीजिए देख ले तो ले हां आ टाइगर सफाई दे तू आपको दो ये आ आज पप्पू बर्थडे खुशी मटन है टिके गोटे सोमवार ना तो आज मटन हो कल पुपुर गोटे भल केक् मटन सरला सरला
ଏଥିରେ କଲେ ଜଣାପଡ଼ିବ ନା ଧୋଇଯିବ ଉପରେ ନା ଏଥିରେ କଲେ ଜଣାପଡ଼ିବ ଏଥିରେ କଲେ ଜଣାପଡ଼ିବ ଧୋଇଯିବ ନା ତୋତେ ପାଣି ଉପରେ ଜଳ ସୁନ୍ଦର ଆସିବ ଆଉ କେତେ ସମୟ ପାଣି ମରା ହବ ନା ଖାଇବାଟା ଅଲଗା ସକାଳେ ଯଦି ଖିଆ ହେଇନା ମଟର ମନେ ହେଇଗଲା ନା ଆଜି ଖାଇବାଟା ଅଲଗା ପରେ ଖିଆ ହେଇଥିଲା ସକାଳୁ ମୋ ନାକରୁ କେଉଁଦିନ ବନ୍ଦ ହବ ମୁଁ କିଛି ବୁଝିପାରୁନି ମୁଣ୍ଡ ବୁଝିବା ପାଇଁ ସେଥିପାଇଁ ଏମିତି ବିରକ୍ତ ଲାଗୁଛି ହେଲେ ମୁଁ ତ ମନେ ଆସିବ ଏପଟେ ଚାଲ ଯିବା ବଟନ୍ ବ୍ଲଗ୍ କରିବା ଆଉ ଚାଲ ବାପା।